ବର୍ଷକରେ ଥରେ ଆସେ ରଥଯାତ୍ରା। ସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ସ୍ନାନ ସାରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବା ପରେ ତାଙ୍କୁ ସୁସ୍ଥ କରନ୍ତି ଦଇତା ସେବକ। ଏହାପରେ ରଥଯାତ୍ରାରେ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀଗୁଣ୍ଡିଚା ଜନ୍ମବେଦୀକୁ ଯାତ୍ରା କରନ୍ତି। ଏହି ଯାତ୍ରାର ଠିକ୍ ପାଞ୍ଚ ଦିନ ପରେ ରାଗରେ ଜରଜର ହୋଇ ଶ୍ରୀଗୁଣ୍ଡିଚା ଆସନ୍ତି ମା ମହାଲକ୍ଷ୍ମୀ। ଆଜି ମହାପ୍ରଭୁଙ୍କର ହେରା ପଞ୍ଚମୀ, ମା ଲକ୍ଷ୍ମୀ ଆଜି ଆସିବେ ଏବଂ ରଥ ପାଖରେ ଯେଉଁ ନୀତି ହେବା କଥା ସେ ନୀତି ସମ୍ପନ୍ନ ହେବ। ନୀତି ସମ୍ପନ୍ନ କରି ମହାଲକ୍ଷ୍ମୀ ଯେଉଁ ରାସ୍ତା ଦେଇକି ଯାଆନ୍ତି ସେ ନାଁ ହେଉଛି ହେରା ଗୋହିରି ସାହି। ସେଠି ଆମର ପୁଷ୍ପାଳକ ନିଯୋଗ ତରଫରୁ ଗୋଟେ ବିରାଟ ପଂକ୍ତିର ଆୟୋଜନ କରାଯାଏ ପ୍ରତ୍ୟେକ ବର୍ଷ। ଏଇ ଯେଉଁ ଆଜିର ଦିନ, ଇଏ ଗୋଟେ ଅଭୁଲା ସ୍ମୃତିର ଦିନ। ଏ ଦିନ ହେଉଛି ମହାପ୍ରଭୁ ଲକ୍ଷ୍ମୀ ସାନ୍ତାଣୀ ନିଜେ ଗୁଣ୍ଡିଚା ମନ୍ଦିର ପାଖକୁ ଆସନ୍ତି। ସିଏ ଆସନ୍ତି ପୁଣି କେଉଁ ରାସ୍ତାରେ ନା ଯେଉଁ ରାସ୍ତାରେ ଆସନ୍ତି ସେ ରାସ୍ତାର ନାମ ହେଉଛି ହେରା ଗୋହିରି ସାହି। ତେଣୁ ଇଏ ତ ବର୍ଷାନୁକ୍ରମିକ ଭାବେ ଏମିତିକା ପ୍ରଥା ଚାଲିଆସିଛି। ବର୍ତ୍ତମାନ ମହାଲକ୍ଷ୍ମୀ ଆସିକିରି ଭାଙ୍ଗିବେ ଏଇ ଯେଉଁ ପରମ୍ପରା, ଏଇ ଯେଉଁ ଆନ୍ତରିକତା, ଏଇ ଯେଉଁ ଆତ୍ମୀୟତା। ଏ ଆତ୍ମୀୟତା ହେଉଛି ଆମର ଉତ୍କଳର ପରମ୍ପରାଗତ ଜିନିଷ। ଏଇଟାକୁ ହଜାର ହଜାର ବର୍ଷ ଧରିକିରି ଆମେ ଦେବାଳୟରେ ମଧ୍ୟ ପରିପାଳନ କରିଆସୁଛୁ, ଏଇଟା ହିଁ ହେଉଛି ତାର ନିଦର୍ଶନ। ମହାପ୍ରଭୁ ତାଙ୍କୁ ରଥଯାତ୍ରାରେ ନିଜ ସହିତ ନ ଆଣିଥିବାରୁ ସେ ଠିକ୍ ଯାତ୍ରାର ପାଞ୍ଚ ଦିନ ପରେ ପହଞ୍ଚନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ରଥ ପାଖରେ। ଆମର ମହାପ୍ରଭୁ ଭିତରକୁ ଗଲେ ଆନନ୍ଦ ବଜାର ଦେଇ ଆସିବେ। ମା ଆଜି ଆନନ୍ଦ ବଜାର ଦେଇ ଫେରନ୍ତି। ଏଇ ବର୍ଷକରେ ଗୋଟିଏ ଦିନ ଆନନ୍ଦ ବଜାର ଦେଇ ଫେରି ହେରା ଗୌରୀ ସାହିକି ଯିବେ। ଏଇ ଯେଉଁ ହେରା ପଞ୍ଚମୀର ନୀତି ସମସ୍ତ ରଥ ପାଖରେ ସମାପନ ହୋଇଛି। ପ୍ରଥମେ ପ୍ରସାଦ ଲାଗି କରାଯାଇଥିଲା, ତାପରେ ଆମର କର୍ପୂର ଚାଉଳ ବଳିତା ଘଷା ବିଡ଼ିଆ ରାଜନୀତି କରାଯାଇଥିଲା। ମହାଲକ୍ଷ୍ମୀ ଆସିକି ଜୈବେଦ୍ୟ ଦ୍ୱାରା ପହଞ୍ଚିଥିଲେ। ବିଦ୍ୟାପତି ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳା ଆଣି ମହାଲକ୍ଷ୍ମୀ ଦେଇଥିଲେ। ମହାଲକ୍ଷ୍ମୀ ପୁଣି ଅଭିମାନ ଦେଇ ଆନନ୍ଦ ବଜାର ଦେଇ ଫେରୁଛନ୍ତି। ଆସନ୍ତାକାଲି ଆମର ଆଜି ଆମର ରଥ ଦକ୍ଷିଣ ମୋଡ଼ କରାଯିବ। ଏହି ହେଉଛି ହେରା ପଞ୍ଚମୀର କାର୍ଯ୍ୟକ୍ରମ। ଏହାପରେ ସେ ନିଜ ରାଗକୁ ଆୟତ୍ତ କରି ନପାରି ନନ୍ଦିଘୋଷ ରଥକୁ ଭାଙ୍ଗିଥାନ୍ତି। ଏହି ଲୋକାଚାରର ପର୍ବ ସମ୍ପାଦିତ ହୁଏ ମାଙ୍କ ସେବକମାନଙ୍କ ଦ୍ୱାରା। ମାଙ୍କ ମହାଜନ ସେବକ ଓ ଅନ୍ୟମାନେ ଏହି ଲୀଳାର ପରିଚାଳନା କରିଥାନ୍ତି। ଏହି ନୀତି ସମ୍ପାଦନ ପରେ ପୁନର୍ବାର ହେରା ଗୋହିରି ସାହି ଦେଇ ମା ଶ୍ରୀମନ୍ଦିର ଯାତ୍ରା କରନ୍ତି। ଏହି ହେରା ପଞ୍ଚମୀ ପର୍ବ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କୁ ଦେଇଥିଲା ଅପୂର୍ବ ଆନନ୍ଦ। ଆଜ୍ଞା, ହେରା ପଞ୍ଚମୀ ଦେଖିଲୁ, ଆମେ ରାତି ସାରା ରହିଛୁ ଠାକୁରଙ୍କ ପାଖରେ, ଅଭି ହେଲା ଜଷ୍ଟ ହେରା ପଞ୍ଚମୀ ଦେଖିକି ଆସିଲୁ ଠାକୁର। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ଯେଉଁ ପାଇଁ ଆସିଥିଲ ଯେଉଁଟା ସେଇଟା ସାର୍ଥକ ହେଇଗଲା ଆସିକି ଦେଖିକି ଠାକୁରାଣୀଙ୍କ ଆଉ ଠାକୁରଙ୍କର ଯେଉଁ ଲୀଳା ଦେଖିକି ମନ ପୁରା ଶାନ୍ତି। ଆଜ୍ଞା, ରାତି ତମାମ ଆମେ ସେଇ ମନ୍ଦିର ଭିତରେ ହିଁ ଥିଲ। ପୁରା ତ ଆମେ ନିଜେ ହ୍ୟୁମାନ ବିଙ୍ଗ ଯେମିତି ହଉଛୁ, ଠାକୁର ବି ସେମିତି ପୁରା ସେମ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।